ସୁପ୍ରଭାତ ପିଲାମାନେ, ତୁମ ସମସ୍ତଙ୍କୁ ମୋର ଏହି କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ଆଚ୍ଛା ପିଲାମାନେ, ଆମେ ପୂର୍ବ କାଳାଂଶରେ ପ୍ରଥମ ଶ୍ରେଣୀ ସାଧାରଣ ଜ୍ଞାନ ବିଷୟର ଆମ ପର୍ବପର୍ବାଣୀ ପ୍ରସଙ୍ଗଟିକୁ ପଢ଼ିଥିଲେ ଏବଂ ଆମେ ପାଳନ କରୁଥିବା ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକର ନାମ ମଧ୍ୟ ମୁଁ ତୁମକୁ କହିଥିଲି ଏବଂ ତାର କିଛି ଭିଡ଼ିଓ ମଧ୍ୟ ଦେଖାଇଥିଲି। ଆଜି ଆମେ ଏଇ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ଆମେ ପାଳନ କରୁଛେ, ଆମେ ହିନ୍ଦୁ ଧର୍ମରେ ଆମର 12 ମାସରେ 13 ପର୍ବ ଆମେ ଜାଣିଛେ। ବହୁତ ଗୁଡ଼ିଏ ପର୍ବପର୍ବାଣୀ ଆମେ ପାଳନ କରୁଛେ। ଆମ ଭଳି ହିନ୍ଦୁ, ଆମ ଭଳି ମୁସଲମାନ ଏବଂ ଖ୍ରୀଷ୍ଟିଆନ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକ ମଧ୍ୟ ତାଙ୍କର ପର୍ବପର୍ବାଣୀ ପାଳନ କରନ୍ତି। ଏତଦ୍ ବ୍ୟତୀତ ଆମେ କିଛି ଜାତୀୟ ପର୍ବ ମଧ୍ୟ ପାଳନ କରୁଛେ। ସେଗୁଡ଼ିକ ବିଷୟରେ ମଧ୍ୟ ମୁଁ ତୁମକୁ ପୂର୍ବ କାଳାଂଶରେ କହିଛି। ତାହେଲେ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ବା ଅଭ୍ୟାସ କାର୍ଯ୍ୟଟିକୁ କରିବା। ଏଥିରେ ମୋଟ ଉପରେ 19ଟି ପ୍ରଶ୍ନ ଅଛି। ତାହେଲେ ଏବେ ଆମେ ଆରମ୍ଭ କରିବା। ତମେମାନେ ସବୁ ବହି ଖୋଲ। ବହିରେ ସେଇ ଯେଉଁ ପ୍ରଶ୍ନ ତଳକୁ ଯେଉଁଠି ଉତ୍ତର ଲେଖା ହେଇଛି, ସେଇ ଉତ୍ତର ସ୍ଥାନରେ ମୁଁ ଯେଉଁ ଉତ୍ତରଟିକୁ କହିବି, ତମେ ସେଇଠି ତାକୁ ଲେଖିବ ଏବଂ ମନ ଦେଇ ଶୁଣିବ। କେଉଁ ପର୍ବରେ, ପ୍ରଶ୍ନ ନମ୍ବର 1 ହେଉଛି, କେଉଁ ପର୍ବରେ ଆମେ ଦୋଳି ଖେଳୁ? ମାନେ ଆମେ ଦୋଳି ଖେଳୁଥିବା ପର୍ବଟିର ନାମ କ'ଣ? ଉତ୍ତରଟି ହେଉଛି ରଜ ପର୍ବ। ରଜ ପର୍ବ ହେଉଛି ଆମର ହିନ୍ଦୁମାନଙ୍କର ଝିଅମାନଙ୍କର ମୁଖ୍ୟ ପର୍ବ। ଏଥିରେ ଦୋଳି ଖେଳ ହେଉଛି ମୁଖ୍ୟ ଜିନିଷ ଏବଂ ରଜ ପାନ ଆଉ ବିଭିନ୍ନ ପ୍ରକାର ପିଠାପଣା ସବୁ ଖାଉଛେ, ନୂଆ ପୋଷାକ ମଧ୍ୟ ଆମେ ପିନ୍ଧେ। ତେଣୁ ଏହି ପର୍ବରେ ଏହିସବୁ ପାଳନ କରାଯାଇଥାଏ। ପ୍ରଶ୍ନ ନମ୍ବର 2, ଆମେ ପରସ୍ପରକୁ ରାକ୍ଷୀ ବାନ୍ଧୁଥିବା ପର୍ବର ନାମ କ'ଣ? ଉତ୍ତରଟି ହେଲା ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ଏଇ ପର୍ବରେ ଆମେ ଭଉଣୀମାନେ ଭାଇମାନଙ୍କୁ ନିଜର ସୁରକ୍ଷା ପାଇଁ ରାକ୍ଷୀ ବାନ୍ଧନ୍ତି। ତାଙ୍କୁ ବନ୍ଦାପନା କରି ମିଠା ଖୁଆଇ ରାକ୍ଷୀ ବାନ୍ଧି ଦିଅନ୍ତି, ତିଲକ ଲଗେଇ ଦିଅନ୍ତି। ତାପରେ ଭାଇମାନେ ଭଉଣୀମାନଙ୍କୁ କିଛି ଭେଟି ଦେଇଥାନ୍ତି। ପ୍ରଶ୍ନ ନମ୍ବର 3, ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ କେଉଁ ପର୍ବ ଭାବରେ ପାଳନ କରାଯାଏ? ଉତ୍ତରଟି ହେଉଛି କ'ଣ? ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଆମେମାନେ ଜନ୍ମାଷ୍ଟମୀ ଭାବରେ ପାଳନ କରିଥାଉ। ସେଦିନ ବିଭିନ୍ନ ମନ୍ଦିରମାନଙ୍କରେ ଏବଂ ଘରମାନଙ୍କରେ ଶ୍ରୀକୃଷ୍ଣଙ୍କର ଫଟୋ ଏବଂ କ'ଣ ମୂର୍ତ୍ତି ପୂଜା କରାଯାଇଥାଏ। ପ୍ରଶ୍ନ ନମ୍ବର 4, ଦଶହରାରେ କେଉଁ ଦେବୀଙ୍କର ପୂଜା କରାଯାଏ? ଉତ୍ତରଟି ହେଉଛି ମା ଦୁର୍ଗା। ଦଶହରା ଆମର ହିନ୍ଦୁମାନଙ୍କର ମୁଖ୍ୟ ପର୍ବ। ଏଥିରେ ମା ଦୁର୍ଗାଙ୍କର, ମା ଦୁର୍ଗା ଦେବୀଙ୍କର ପୂଜା କରାଯାଇଥାଏ। ଏହି ପୂଜା ଷୋଡ଼ଶ ଷୋଡ଼ଶ ଉପଚାରରେ ହୋଇଥାଏ। ଯେମିତି 3 ଦିନ ଧରି ପୂଜା ହୋଇଥାଏ, ଅଷ୍ଟମୀ, ନବମୀ, ଦଶମୀ, ଏବଂ ବହୁ ଆଡ଼ମ୍ବର ସହକାରେ ଏହି ପୂଜା ହୋଇଥାଏ। ଏଥିରେ ପାଇକମାନେ ଖଣ୍ଡା ଖେଳନ୍ତି ଏବଂ ବିଭିନ୍ନ ପ୍ରକାର ଖେଳ ମଧ୍ୟ ହୋଇଥାଏ ଏଥିରେ। ପ୍ରଶ୍ନ ନମ୍ବର 5, କେଉଁ ପର୍ବରେ ଆମେ ଦୀପ ଜାଳୁ? ଉତ୍ତରଟି ହେଲା ଦୀପାବଳି। ଦୀପାବଳିର ମୁଖ୍ୟ ହେଲା ଦୀପ ଜାଳିବା। ଏହି ପର୍ବରେ ଆମେ ସବୁ ସନ୍ଧ୍ୟା ହେଲେ ବାଣ ଫୁଟାଉ, ଦୀପ ଜାଳୁ ଏବଂ ଗାଁ ମାନଙ୍କରେ ସବୁ ଘରମାନଙ୍କରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇ ବଡ଼ ବଡ଼ୁଆ ଡକାଯାଇଥାଏ। ପ୍ରଶ୍ନ ନମ୍ବର 6, କେଉଁ ପର୍ବରେ ଆମେ ଡଙ୍ଗା ଭସାଉ? ଉତ୍ତରଟି ହେଲା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାଟି କାର୍ତ୍ତିକ ମାସର ଶେଷ ଦିନରେ ପଡ଼ିଥାଏ। ସେହିଦିନ ଭୋରୁ ଉଠିକି ସମସ୍ତେ ସ୍ନାନ ସାରି ମନ୍ଦିରକୁ ଯାଇ ନେଇକି ଡଙ୍ଗା ଭସେଇଥାନ୍ତି। ଡଙ୍ଗାରେ ପାନ ଗୁଆ ଥୋଇକି କହିଥାନ୍ତି ଯେ ଦୀପ ଜାଳନ୍ତି ଏବଂ କୁହନ୍ତି, "ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର।" କାରଣ ଏଇ କାର୍ତ୍ତିକ ମାସଟି ହେଉଛି ଗୋଟେ ପୁଣ୍ୟର ମାସ, ପବିତ୍ର ମାସ। ସେହି ମାସଟିକୁ ସମସ୍ତେ ନିରାମିଷ ଭୋଜନ କରି ଏହି ବ୍ରତ କରିଥାନ୍ତି ଏବଂ ପୂର୍ଣ୍ଣିମା ଦିନ ଯାଇ ଡଙ୍ଗା ଭସେଇଥାନ୍ତି। ପ୍ରଶ୍ନ ନମ୍ବର 7, କେଉଁ ଦିନ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ଖିଆଯାଏ? ଏଣ୍ଡୁରି ପିଠା ଯେଉଁଟା ହଳଦୀ ପତ୍ରରେ ତିଆରି ହେଇଥାଏ, ସେଇଟା ଖିଆଯାଏ। ଉତ୍ତରଟି ହେଲା ପ୍ରଥମାଷ୍ଟମୀ। ଆମ ହିନ୍ଦୁମାନଙ୍କର ପ୍ରଥମାଷ୍ଟମୀ ଦିନ ମା ଲକ୍ଷ୍ମୀଙ୍କୁ ପ୍ରଥମେ ପୋରୁହାଁ କରାଯାଏ। ତାଙ୍କୁ ନୂଆ ବସ୍ତ୍ର ପିନ୍ଧାଯାଇ, ଏଣ୍ଡୁରି ପିଠା ଖୁଆଯାଇ ତାଙ୍କୁ ପୂଜାର୍ଚ୍ଚନା କରାଯାଏ। ତାପରେ ଘରେ ଯେଉଁମାନେ ଗୁରୁଜନମାନେ ଥାଆନ୍ତି, ସେମାନଙ୍କୁ ନୂତନ ବସ୍ତ୍ର ପରିଧାନ କରି ପୀଢ଼ାରେ ବସାଇ ବନ୍ଦାପନା କରି ଏଣ୍ଡୁରି ପିଠା ଖୁଆଯାଏ। ପ୍ରଶ୍ନ ନମ୍ବର 8, ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ମାଣବସାରେ ମା ମାନେ ସବୁ ଘରେ ମାଣବସା କରନ୍ତି, ଜାଣିଥିବ, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ମାଣବସାରେ ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରାଯାଏ। ମାଣବସାରେ ଗୁରୁବାର ପଡ଼ିଥାଏ। ମାର୍ଗଶିର ମାସ ଗୁରୁବାରରେ, ମାର୍ଗଶିର ମାସରେ ଯେଉଁ ଗୁରୁବାର ତକ ପଡ଼େ, ସେଇ ସବୁ ଗୁରୁବାର, କେବେ 4ଥର, କେବେ 5ଥର, ସେଇ ପ୍ରତି ଗୁରୁବାର ଦିନ ଭୋରୁ ଉଠି ମା ମାନେ ପୂର୍ବଦିନ ସବୁ ଚିତା ସୁନ୍ଦର ଭାବରେ ଘରକୁ ଧୁଆ ପୋଛା କରି, ପରିଷ୍କାର ପରିଚ୍ଛନ୍ନ କରି ଚିତା ପଡ଼ିଥାଏ। ସକାଳୁ ମାଙ୍କର ମାଣବସା ଯାଇ ପୂଜା କରାଯାଏ। ପ୍ରଶ୍ନ ନମ୍ବର 9, କେଉଁ ଦିନ ରାଶି ଲଡ଼ୁ ଓ ମକର ଚାଉଳ ଭୋଗ କରାଯାଏ? ରାଶି ଲଡ଼ୁ, ମକର ଚାଉଳ ପୂଜା କରାଯାଏ ଆମର। ଉତ୍ତରଟି ହେଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ ରାଶି ଲଡ଼ୁ ଓ ମକର ଚାଉଳ ଭୋଗ କରାଯାଇଥାଏ। ପ୍ରଶ୍ନ ନମ୍ବର 10, ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିବସକୁ କେଉଁ ପର୍ବ ଭାବେ ପାଳନ କରାଯାଏ? ଆମେ ଜାଣିଛେ ସମସ୍ତେ, ରାମନବମୀ। ଉତ୍ତରଟି ହେଲା ରାମନବମୀ। ରାମନବମୀ ଦିନ ଶ୍ରୀ ରାମଚନ୍ଦ୍ରଙ୍କର ପୂଜା କରାଯାଏ। ସେଇଦିନ ତାଙ୍କର ଜନ୍ମଦିନକୁ ଆମେ ମନେ ରଖିବା ପାଇଁ ରାମନବମୀ ଭାବେ ପାଳନ କରିଥାଉ। ଆଚ୍ଛା ପିଲାମାନେ, ଆଜି ଏତିକି କରିବା। ଆଉ ପ୍ରଶ୍ନ ନମ୍ବର 11ଠୁ 19 ମୁଁ ପରବର୍ତ୍ତୀ କାଳାଂଶରେ କହିବି। ଏବେ ତ ସମୟ ହେଇଯାଇଛି। ତାହେଲେ ଏବେ ରହିବା। ତୁମମାନଙ୍କ ପାଇଁ କାମ ହେଲା, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଉତ୍ତର କହିଲି, ତାକୁ ମନେ ରଖିବା, ତାକୁ ଘୋଷିବା, ମୁଖସ୍ଥ କରିବା ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ତାହେଲେ ଏଥର ରହିବା। ଶୁଭ ବିଦାୟ।